ଜୀବନରେ ଯେନ୍ ସବୁ ମୌଳିକ ସୁବିଧା ଦରକାର ସେ ଭିତରେ ଗୋଟେ ଜରୁରୀ ସୁବିଧା ହେଉଛେ ଯିବାର ଆଇବାର କରବା। ପୁରା ଓଡ଼ିଶାନେ ଯିବାର ଆଇବାର ସୁବିଧାକେ ଯୋଡ଼ି ଚାଲିଛେ ଲକ୍ଷ୍ମୀ ବସ୍। ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତ ନୁ ବ୍ଲକ ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ ନୁ ଜିଲ୍ଲା ମୁଖ୍ୟାଳୟ ଆର୍ ତାର ସାଙ୍ଗେ ଅର୍ଥନୈତିକ ଶିକ୍ଷାର ବାଣିଜ୍ୟ କେନ୍ଦ୍ର ତକ ଯୁଡ଼ବାର କାମ କରିଚାଲିଛେ ଲକ୍ଷ୍ମୀ ବସ୍। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ସେବାକେ ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, କଟକ, କନ୍ଧମାଳ ଜିଲ୍ଲାର ସାଧାରଣ ଲୋକଙ୍କର ଉଦ୍ଦେଶ୍ୟ ସମର୍ପିତ କରୁଛନ୍। ସମକର ସାଥୀ ଆର୍ ସାରଥୀ ସାଜୁଛେ ଲକ୍ଷ୍ମୀ, ଘରେ ଘରେ ଲକ୍ଷ୍ମୀ।